ମୁଁ ଆଜି ଗୋଟେ କବିତା ନେଇ ଆସିଛି ତୁମେ ଈଶ୍ୱର। ତୁମେ ଈଶ୍ୱର ନା ତୁମ ଈଶ୍ୱରଙ୍କ ଅବତାର, ତୁମେ ଈଶ୍ୱର ନା ତୁମେ ଈଶ୍ୱରଙ୍କ ଅବତାର। ସଂସାର ଯନ୍ତ୍ରଣାକୁ ସହି ଲହୁ ଲୁହକୁ ପାନ କରି ଆମ ପାଇଁ ସାଜିଛ ନୀଳକଣ୍ଠ, ଆମ ପାଇଁ ସାଜିଛ ନୀଳକଣ୍ଠ। ଆଖିର ଲୁହ ପୋଛି ଆମକୁ ଧୈର୍ଯ୍ୟ ଦେଇ ଦେଇ ସାଜିଛ ତୁମେ ଶଙ୍କର, ସାଜିଛ ତୁମେ ଶଙ୍କର। କେତେ ଯେ ବାଲିଝଡ଼ ତୁମେ ସହିଗଲ ସେମିତି, କେତେ ଯେ ବାଲିଝଡ଼ ତୁମେ ସହିଗଲ ସେମିତି। ମରୁଭୂମିର ଥୁଣ୍ଟା ବରଗଛଟିଏ ପରି, ମରୁଭୂମିର ଥୁଣ୍ଟା ବରଗଛଟିଏ ପରି। ଏତେ ସାହସାଣ କେଉଁଠୁ ବୁଝି ହୁଏନି, ଏତେ ସାହସାଣ କେଉଁଠୁ ବୁଝି ହୁଏନି। ଆମକୁ ହାରୁ ହାରୁ ଜିତାଉଥିବା ମଣିଷଟିଏ ନା ତୁମେ, ନା ପରାକ୍ରମୀ ଯୋଦ୍ଧାଟିଏ, ନା ପରାକ୍ରମୀ ଯୋଦ୍ଧାଟିଏ। ତୁମେ ତ ଅଗଣିତ ରାତିକୁ ଦିନ କରି ଟଙ୍କାଏ ଭୋକ ପାଇଁ 10 ଟଙ୍କାର ଭୋକ ମାରିଛ, ଟଙ୍କାଏ ଭୋକ ପାଇଁ 10 ଟଙ୍କାର ଭୋକ ମାରିଛ। ଶ୍ରାବଣର ବର୍ଷା ଅଦା କରିପାରିବନି ଆମକୁ, ଶ୍ରାବଣର ବର୍ଷା ଅଦା କରିପାରିବନି ଆମକୁ। ତୁମେ ତ ବିଶାଳ ଛାତିରେ ଯେମିତି ଲୁଚାଇ ରଖିଛ, ଯେମିତି ଲୁଚାଇ ରଖିଛ। ଜୀବନର ପ୍ରତିଟି ମୁହୂର୍ତ୍ତରେ ନିଜେ ବଞ୍ଚି ଆମକୁ ବଞ୍ଚିବା ଶିଖାଇଛ, ନିଜେ ବଞ୍ଚି ଆମକୁ ବଞ୍ଚିବା ଶିଖାଇଛ। ଜାଣି ହୁଏନି ତୁମେ ମାଟି ନା ମହାକାଶଟିଏ, ନିଜ ଭିତରେ ଲୁଚାଇ ରଖିଛ, ନିଜ ଭିତରେ ଲୁଚାଇ ରଖିଛ। ବାପା ତୁମେ ହିଁ ତ ସ୍ୱପ୍ନ ବୁଣିଛ ଫଟା ମାଟିରେ ବର୍ଷାଧାରା ହୋଇ, ବାପା ତୁମେ ହିଁ ତ ସ୍ୱପ୍ନ ବୁଣିଛ ଫଟା ମାଟିରେ ବର୍ଷାଧାରା ହୋଇ। ଟିକିଏ ଖୁସି କିଣିବାକୁ ଆକାଶରୁ ତାରା ତଳି ଆମ ଅଗଣାକୁ ଆଣିଛ, ଆମ ଅଗଣାକୁ ଆଣିଛ। କେତେ ଯେ ଲହୁ ଲହୁ ନିଗାଡ଼ି, କେତେ ଲୁହ ଲହୁ ନିଗାଡ଼ି। କାଣିଚାଏ ଚାହିଁବାରେ ମେଞ୍ଚାଏ ମୁହଁ ଦେଇଛ, କାଣିଚାଏ ଚାହିଁବାରେ ମେଞ୍ଚାଏ ମୁହଁ ଦେଇଛ। ସ୍ତ୍ରୀର ନାଲି ଟିକିଲିର ଆୟୁଷ ଠାରୁ ପୁଅ ବର୍ଣ୍ଣବୋଧରେ, ଝିଅର ହମନିଆରେ ଲୁହକୁ ଢାଳି କୋହକୁ ଜାଳି, ଲୁହକୁ ଢାଳି କୋହକୁ ଜାଳି। ଜିଇଁବାର କଳା ଜାଣିଛ ତୁମେ, ସଂସାରର ସକଳ ସୁଖକୁ ଉଜାଡ଼ି। ଚନ୍ଦ୍ର ତାପରେ ଚାନ୍ଦୁଆ ତଳେ ଚାହିଁ ଚାହିଁ ରାତି କାଟିଛ ତୁମେ, ଚାହିଁ ଚାହିଁ ରାତି କାଟିଛ ତୁମେ। ନିଜକୁ ବଜ୍ର ଓ ପାଷାଣ କରି ଈଶ୍ୱରଙ୍କ ଅବତାର ତ ନୁହେଁ, ସ୍ୱୟଂ ଈଶ୍ୱରଟିଏ ପାଲଟି ଯାଇଛ ତୁମେ, ସ୍ୱୟଂ ଈଶ୍ୱରଟିଏ ପାଲଟି ଯାଇଛ ତୁମେ।